ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଦଣ୍ଡାଧର ଡ୍ୟାମ୍। ଦୁଇଟି ପାହାଡ଼ ମଧ୍ୟରେ ବନ୍ଧ ବାନ୍ଧି ଦଣ୍ଡାଧର ଡ୍ୟାମ୍ ହୋଇଛି। ବିସ୍ତୀର୍ଣ୍ଣ ଜଳରାଶି ସାଙ୍ଗକୁ ଦୁଇ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ପ୍ରତ୍ୟେକ ବର୍ଷ ପର୍ଯ୍ୟଟନ ଋତୁରେ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବଣଭୋଜିର ମଜା ଉଠାଇବା ପାଇଁ ଆସିଥାନ୍ତି। କିନ୍ତୁ ଏଠାକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ପର୍ଯ୍ୟଟକମାନେ। ମୁଖ୍ୟତଃ ଏଠି ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ, ଫଳରେ ଲୋକମାନେ ସାଥିରେ ବହୁ କଷ୍ଟରେ ପାନୀୟ ଜଳକୁ ବୋହିକି ଆଣିବାକୁ ପଡ଼େ। ଯଦି କେହି ଜଳ ଆଣିନଥାନ୍ତି ତେବେ ଏହି ଡ୍ୟାମ୍ର ଦୂଷିତ ପାଣିକୁ ବ୍ୟବହାର କରିବାକୁ ପଡ଼ିଥାଏ। ବଣଭୋଜି କରି ବାହାର ବାହାର ଲୋକ ସବୁ ଆସୁଛନ୍ତି, ଏଠି ଏଗରେ ପାଣିର ସୁବିଧା ନାହିଁ, କରେଣ୍ଟର ସୁବିଧା ନାହିଁ। ଆଉ ଯେଉଁମାନେ ସବୁ ଆମେ ସବୁ ରାତି 4ଟାରୁ ଆସିକିନି 5ଟା ଭିତରେ ପରିଷ୍କାର ପରିଚ୍ଛନ୍ନ କରୁଛୁ, ଆଉ ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ। କିନ୍ତୁ ପାଣିର ମେନ୍ ହେଲା ପାଣିର ଅସୁବିଧା, ଆଉ ପାଇଖାନା ନାହିଁ। ପାଇଖାନା ଯଦି ଅଛି, 2 ବର୍ଷ ହେଲାଣି ପାଇଖାନା ଅଛି, ତାର ପାଣିର ସୁବିଧା ନାହିଁ, କରେଣ୍ଟ ନାହିଁ। ପାଇଖାନା ଅବସ୍ଥାରେ ଆପଣ ଦେଖୁଛନ୍ତି, ଅବଶ୍ୟ ଜଳପାନ କିଛି ନାହିଁ ବୋଲି ପାଇଖାନା ମାନେ ଏମିତି ତାଲା ପଡ଼ିକି ରହିଛି। ଯଦି ବି ଆମର କିଛି ପାଣି ସେଚ ବି ହେଇପାରନ୍ତି, ଆମର ଲେଡ଼ିଜ୍ କିମ୍ବା ମାଆ ମାନେ ଆସିକି ସେମାନେ କିଛି ପାଇଖାନା କିମ୍ବା ଇଏର ବ୍ୟବସ୍ଥା କରିବେ ବୋଲି ଆମେ ସେଇଟା ବି ଚାହୁଁଛୁ। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଏଇଠି ପର୍ଯ୍ୟଟନସ୍ଥଳୀ ଅନୁସାରେ ଠିକ୍ଠାକ୍ ଅଛି, ବାହାର ଆଡ଼ୁ ବି ଲୋକ ବି ଆସୁଛନ୍ତି ଭୋଜି କରିବା ପାଇଁ, କିନ୍ତୁ ଏଠି ପୋଲିସ ନାହିଁ, ମାନେ ରୋଷେଇ କରିବା ପାଇଁ ଠିକ୍ଠାକ୍ ବ୍ୟବସ୍ଥା ବି ନାହିଁ। ମାନେ ଯଦି ବି ତଳେ ରୋଷେଇ କରିବାକୁ ପଡ଼ୁଛି, ଯଦି ପିଣ୍ଡି ଫିଣ୍ଡି ଟିକେ ପିଣ୍ଡିଥାନ୍ତା ବି ବହୁତ ବି ଅନେକ ଲୋକ ବି ଉପକୃତ ହୁଅନ୍ତେ। ପାନୀୟ ଜଳର ବ୍ୟବସ୍ଥା ବି ନାହିଁ ଏଠି, ନଦୀ ପାନୀୟ ଜଳ ଶୌଚାଳୟ ଏସବୁର କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟ ସରକାର ପର୍ଯ୍ୟଟନର ବିକାଶ ପାଇଁ ବହୁ ପଦକ୍ଷେପ ନେଉଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ ଏହି କ୍ଷେତ୍ରରେ ଦଣ୍ଡାଧର ଡ୍ୟାମ୍ ପ୍ରତି ବ୍ୟତିକ୍ରମ ଦେଖିବାକୁ ମିଳିଛି। କେବଳ ପଞ୍ଚାୟତ ତରଫରୁ 20 ଲକ୍ଷ ଟଙ୍କା ବ୍ୟୟରେ ମନରେଗାରେ ପିଣ୍ଡି ଓ ଶୌଚାଳୟ ବନାଯାଇଛି ଏବଂ ପୂର୍ତ୍ତ ବିଭାଗ ତରଫରୁ 7 ଲକ୍ଷ ବ୍ୟୟରେ ପର୍ଯ୍ୟଟକ ବିଶ୍ରାମଗାର ହୋଇଛି, କିନ୍ତୁ ସେଗୁଡ଼ିକ ନିମ୍ନମାନର କାମ ଯୋଗୁଁ ଗୋଟିଏ ବର୍ଷ ଭିତରେ ଭାଙ୍ଗିରୁଜି ନଷ୍ଟ ହୋଇଯିବାକୁ ବସିଲାଣି। ଆମେ ଯେମିତିକି ଏନ୍ଜୟ କରିପାରିବୁ, କିଛି ଗୋଟେ ଫଟୋ ଫଟୋ ନେଇପାରିବୁ, କିଛି କରିବା ଭଳିଆ କିଛି ସୁବିଧା ଏଠି ନାହିଁ। ବାଥରୁମ୍ ନାହିଁ, ସେଠି ପାଣିର ସୁବିଧା ନାହିଁ କି ପାଣି ଗୋଟେ ନେଇକି ଆମେ କିଛି ଗୋଟେ କରିପାରିବୁ, ପିଇବା ପାଣି ବି ନାହିଁ କି ସେ ବାଥରୁମ୍ ପାଇଁ ବି ନାହିଁ। ପିଲା ଛୁଆ ସବୁ ଫ୍ୟାମିଲି ଧରିକି ଆସିଛୁ, କିନ୍ତୁ ଏଠି ବହୁତ ପ୍ରକାର ଅସୁବିଧା ଅସୁବିଧା ମାନେ ମୁଖ୍ୟ ଅସୁବିଧା ହେଉଛି ପିଇବା ପାଣିର ବହୁତ ଅସୁବିଧା। ଯେହେତୁ ଆମେ ପିଲା ଛୁଆ ଧରିକି ଆସିଛୁ, ଆମର ଗୋଟେ ଲାଟିନ୍ର ବି ବହୁତ ଅସୁବିଧା ଅଛି। ଆଉ ଯଦି ଲାଟିନ୍ ଫାଟିନ୍ କରାଯାଆନ୍ତା, ପିଇବା ପାଣିର ସୁବିଧା କରାଯାଆନ୍ତା, ବହୁତ ପର୍ଯ୍ୟଟକ ଟିକେ ଆସନ୍ତେ। ଯୋଉ ପେଣ୍ଡି ଗୁଡାକ କରାଯାଇଛି, ଯୋଉ ନଳକୂପ କରାଯାଇଛି, ସେ କଳଙ୍କି ଖାଇଗଲାଣି। ଯୋଉ ପୁରୁଣା ପେଣ୍ଡି କରାଯାଇଛି, ସେ ପେଣ୍ଡି ଗୁଡାକ ସବୁ ଭାଙ୍ଗିଗଲାଣି। ପେଣ୍ଡି ଗୁଡିକ ଅସମ୍ପୂର୍ଣ୍ଣ ଅଛି, ଟଏଲେଟ୍ କରିଛନ୍ତି, ଏଠି ମା ଭଉଣୀ ସମସ୍ତେ ଆସୁଛନ୍ତି, ତାକୁ ତାଲା ପକେଇ ରଖିଛନ୍ତି। ଏବଂ ଯଦି ଏଗୁଡ଼ିକୁ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ବ୍ୟବସ୍ଥା କରନ୍ତେ ଏବଂ ଏହାର ଉନ୍ନତିକରଣ କରାଯାଆନ୍ତା, ତାହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବା ଫଳରେ ଆମ ଅଞ୍ଚଳରେ ଅଧିକ ବିକାଶର ଛାଇ ଦେଖି ହୁଅନ୍ତା। ତେବେ ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇଥିବା ଢେଙ୍କାନାଳ କଙ୍କଡ଼ାହାଡ଼ ଦଣ୍ଡାଧର ଡ୍ୟାମ୍ର ବିକାଶ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ର ରାମିଆଲ ଦଣ୍ଡାଧର ଡ୍ୟାମ୍। ଏଠାକୁ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ବଣଭୋଜି କରିବା ପାଇଁ। ତ ଏଠି ନା ଶୌଚାଳୟର ବ୍ୟବସ୍ଥା ଅଛି, ନା ପାନୀୟ ଜଳର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ତେବେ କେବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପର୍ଯ୍ୟଟନରୁ ସୂର୍ଯ୍ୟକାନ୍ତ ବେହେରା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।